ଭବରଙ୍ଗ ଭୂମି ତଳେ ରହି ନାହିଁ କିଏ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜିର ଏହି ଉକ୍ତିକୁ ଯଥାର୍ଥ କରି ଆମର ପୂର୍ବତନ କର୍ମଚାରୀ ଏବଂ ଶିକ୍ଷକ ମହୋଦୟ ମାନେ ତାଙ୍କର କର୍ମ ଏବଂ କାର୍ଯ୍ୟକୁ ସଫଳ ରୂପେ ସମ୍ପାଦନ କରି ଆମଠାରୁ ବିଦାୟ ନେଇଛନ୍ତି। ଆମେ ତାଙ୍କୁ ବିଦାୟ ଦେଉନୁ, କିନ୍ତୁ ତାଙ୍କର ସଫଳତାକୁ ଏଇଠି ଆମେ ତାଙ୍କ ସଫଳତାର ଗୁଣଗାନ କରୁଛୁ ଏବଂ ଏହି ସଫଳତାକୁ ଆମେ ସେମାନେ ଯେଉଁ ସଫଳତା ପାଇଛନ୍ତି ତାକୁ ଆମେ ତାଙ୍କ ଆଗରେ ପୁଣି ଥରେ ସମ୍ମାନ ଦେବା ପାଇଁ ଏଇଠି ମୁଁ ଉପସ୍ଥିତ ଅଛି। ଆଜି ଆମର ଯେଉଁ ପୂର୍ବତନ କର୍ମଚାରୀ ଯଥା ପ୍ରଭାତ ପ୍ରଧାନ ସାର୍, ଆମର ପୂର୍ବତନ ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ଆମର ଇଂରାଜୀ ଶିକ୍ଷକ ଯଶବନ୍ତ ନାରାୟଣ ସାର୍, ଆମର ପୂର୍ବତନ ସାମାଜିକ ବିଜ୍ଞାନ ଶିକ୍ଷକ ମହୋଦୟ, ଆମର ଦଣ୍ଡପାଣି ସାର୍, ଆମର ପୂର୍ବତନ ଗଣିତ ଶିକ୍ଷକ ମହୋଦୟ ଏବଂ ଆମର ଭବେଶ କୁମାର ରଥ ସାର୍, ଆମର ପୂର୍ବତନ ସଂସ୍କୃତ ଶିକ୍ଷକ ମହୋଦୟ ଏବଂ ରମେଶ ଚନ୍ଦ୍ର ମଲ୍ଲିକ, ଆମର ଅଫିସର ସହକାରୀ ଯିଏ ଥିଲେ ସେମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଆମ ବିଦ୍ୟାଳୟର ଅଧ୍ୟକ୍ଷ, ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅଭିଭାବକମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେମାନେ ଆମ ବିଦ୍ୟାଳୟ ପ୍ରତି ଭଲ ପାଇବା ରଖିଛନ୍ତି। ସେଇଥିପାଇଁ ଆମର ଅନୁରୋଧ ରକ୍ଷା କରି ତାଙ୍କର କର୍ମ ବ୍ୟସ୍ତତା ମଧ୍ୟରେ ବି ଆମ ବିଦ୍ୟାଳୟରେ ଉପସ୍ଥିତ ରହିଛନ୍ତି, ତେଣୁ ପୁଣି ଥରେ ସେମାନଙ୍କୁ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ଆମର ଭିଏମଡିସିର ସଦସ୍ୟ ଶ୍ରୀଯୁକ୍ତ ଗୋପବନ୍ଧୁ ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ ଏବଂ ଆମର ପୂର୍ବତନ କର୍ମଚାରୀମାନଙ୍କୁ ତାଙ୍କ ସଫଳତା। କରିବା ପାଇଁ ମଧ୍ୟ ଅହର ଚେଷ୍ଟା କରିବୁ ଏବଂ ଆଶା କରୁଛୁ ଏହା ମଧ୍ୟ ଯେ ଆପଣ ଯେତେ ବ୍ୟସ୍ତ ଥିଲେ ବି, ଯେତେ ଦୂରେ ଥିଲେ ବି, ଏହି ଆଦର୍ଶ ବିଦ୍ୟାଳୟ ପ୍ରତି ଆପଣଙ୍କର ହୃଦୟରେ ଏବଂ ମସ୍ତିଷ୍କରେ ଟିକେ ସ୍ଥାନ ଦେଇଥିବେ। ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଏ ବିଦ୍ୟାଳୟର ଉନ୍ନତି ପ୍ରଗତି ପାଇଁ ଆପଣମାନେ ଆମକୁ ଦିଗ୍ଦର୍ଶନ ଦେଉଥିବେ, ପରାମର୍ଶ ଦେଉଥିବେ ବୋଲି ଆଶା କରୁଛି। ଧନ୍ୟବାଦ। ମଦନାବତୀ ମ୍ୟାଡ଼ାମଙ୍କୁ ଯେ ସିଏ ଯାଇ ଶ୍ରୀଯୁକ୍ତ ଜିତେନ୍ଦ୍ର ସାର୍ ଏବଂ ନିର୍ମଳ ବାରିକଙ୍କୁ ସ୍ୱାଗତ ଜଣାଇବେ। କମ୍ପ୍ୟୁଟର ସାର୍ଙ୍କୁ ଅନୁରୋଧ ରଖେ ଯେ ସେ ଯାଇ
ଶ୍ରୀମା ବର୍ତ୍ତମାନ ମୁଁ ଆମର ଆଉ ଦେବୀପ୍ରସାଦ ସାହୁଙ୍କୁ ସ୍ୱାଗତ ଜଣାଇବି।